ନୂଆ ବର୍ଷର ପ୍ରଥମ ନାଲି ଚା ସକାଳର ଏବେ ପିଆ ହେବ। ଇଏ 2026ର ପ୍ରଥମ ନାଲି ଚା ପିଆ ହେଉଛି। ବଢ଼ିଆ, ଆପଣମାନେ ଆସନ୍ତୁ, ସାଙ୍ଗ ହୋଇ ସମସ୍ତେ ପିଇଦେବା। ଆଉ ଆସିଲେ ହଉ, ମୁଁ ଆରମ୍ଭ କରୁଛି। এইଟା ଆମର ବଗିଚା। ନୂଆ ବର୍ଷରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ନୂଆ ବର୍ଷର ପ୍ରଥମ ଜଳଖିଆ ସକାଳର। ଆସନ୍ତୁ, ସମସ୍ତେ ମିଶି ଖାଇଦେବା। ଏମିତି ଖାଇଦେବା।
ବଢ଼ିଆ ଦେଖାଯାଉଛି, ଭଲ ହେଇଛି। ଆସନ୍ତୁ ବଗିଚାର ଗଛମାନଙ୍କୁ 2026ର ପ୍ରଥମ ପାଣି ଦେଇଦେବା।